ମୁଁ ମାଉସୀଙ୍କ ଗାଁକୁ ଯାଉଛି, କାହିଁକି ନା ବହୁ ଦିନ ଠାରୁ ମାଉସୀ ମୋତେ ଡକେଇଥିଲେ, ଝିଅ ଘର ଆଡ଼େ ବୁଲିକରି ଯିବୁ। କିନ୍ତୁ ମୁଁ ମାଉସୀଙ୍କ ଘରକୁ ବହୁ ଦିନ ପୂର୍ବରୁ ଯାଇଥିଲି, ଏବେ ଆଉ ଯାଇନି। ଆରେ ମୁଁ କାହାକୁ କିଛି କହିଲିନି ସିନା, ମୋତେ ଏକୁଟିଆ ଯିବାକୁ ପଡ଼ୁଛି। ମନ ଭିତରେ ଟିକେ ଟିକେ ଡର ବି ଲାଗୁଛି। ଆରେ ମୁଁ କାହିଁକି ଡରିବି, ମୁଁ ତ ବଡ଼ ପିଲା ହୋଇଗଲାଣି। ମୁଁ ଏବେ ଆସି ପହଞ୍ଚିଗଲି ମାଉସୀଙ୍କ ଗାଁରେ। ଆଉ ମୋତେ ଡର ନାହିଁ, ଏବେ ତ ଜଙ୍ଗଲ ପଳେଇଲା। ଏବେ ମୁଁ ଜଲ୍ଦି ଜଲ୍ଦି ମାଉସୀଙ୍କ ଘରେ ପହଞ୍ଚିଯିବି। ପହଞ୍ଚିଗଲା ପରେ ମାଉସୀ ମୋତେ ଦେଖିକି ବହୁତ ଖୁସି ହେବେ। ମୁଁ ଯେତେବେଳେ ଛୋଟ ଥିଲି, ସେହି ଟାଇମରେ ମୋ ଭାଇ, ବୋଉ ଏବଂ ମୁଁ ଆମେ ମିଶିକରି ଆସୁଥିଲୁ। ଏବେ ତ ମୁଁ ବଡ଼ ହୋଇଗଲାଣି, ମୁଁ ଏକୁଟିଆ ଆସିଲେ ମୋତେ ଟୋଟାଲ ଡର ଲାଗିବନି। ମାଉସୀ, ମାଉସୀ। ଆରେ ମଉସା ତ ଶୋଇଛନ୍ତି। ମୁଁ ଏତେ ଜୋରେ ଡାକୁଛି, ମଉସା ଉଠି ପଡ଼ିବେ। ଠିକ୍ ଅଛି, ମୁଁ ଏତେ ଜୋରେ ଡାକିବିନି। ମଉସା ଏଠାରେ ତ ଶୋଇଛନ୍ତି, ମାଉସୀ ଗଲେ କୁଆଡ଼େ? ଠିକ୍ ଅଛି, ମୁଁ ସେପାଟ ରୁମ୍କୁ ଯାଇ ଦେଖୁଛି ମାଉସୀ କ'ଣ କରୁଛନ୍ତି। ମିଟୁ, ତୁ ଏଠାରେ ବସିଛୁ। ମୁଁ ଘରଟା ଯାକର କାମ କରି କରି ମୁଁ ଥକି ଗଲାଣି। ମୁଁ ଯାଉଛି ବସି ପଡ଼ିବି। ମୁଁ ଆଉ କାମ ଏବେ କରିପାରିବିନି। ଆରେ ଝିଅ, ତୁ ଆସିଛୁ, ବହୁତ ଭଲ କଥା। ମୁଁ ତୋ କଥା ଭାବୁଥିଲି। ଠିକ୍ ଅଛି, ଏଇଠାରେ ବସେ ବସେ। ମୋତେ ଟିକେ ଆଗୁଆ ଜଣେଇ ଦେଇଥିଲେ ମୁଁ ରାସ୍ତାକୁ ମଉସାଙ୍କୁ ପଠେଇ ଦେଇଥାନ୍ତି। ମାଉସୀ, କ'ଣ ପାଇଁ? ମୁଁ ତ ବଡ଼ ପିଲା ହେଇଗଲାଣି, ମୁଁ ଏକୁଟିଆ ଆସିପାରିବି। ଆଲୋ ହୁଣ୍ଡି, ତୁ ଜାଣିନୁ, ପିଲା ଯେତେ ବଡ଼ ହେଲେ ମଧ୍ୟ ମା ପାଖରେ ସିଏ ଛୋଟ ପିଲା। ମାଉସୀ, ମୁଁ କଲେଜରେ ପାଠ ପଢ଼ିଲାଣି, ମୋତେ କାହିଁକି ଡର ଲାଗିବ? ହଉ, ସେ କଥା ଛାଡ଼େ। ଏବେ ଆଉ ପାଠ ପଢ଼ାପଢ଼ି ତୋର କେମିତି ଚାଲିଛି? ମାଉସୀ, ପାଠ ପଢ଼ାପଢ଼ି ଭଲ ଚାଲିଛି। ଆଉ ଏବେ କଲେଜ ଛୁଟି ଅଛି? ମାଉସୀ, କଲେଜ ଛୁଟି ଅଛି, ସେଥିପାଇଁ ତ ମୁଁ ଆସିଥିଲି। ଆଉ ବୋଉ, ଭାଇର ଦେହ ସେ କେମିତି ଅଛି? ମାଉସୀ, ବୋଉର ତ ଦେହ ଏତେ ବି ଭଲ ନାହିଁ। ଭାଇର କଥା ବହୁତ ମନେ ପଡ଼ୁଛି। ଝିଅ, ଆଉ କ'ଣ କରିବା? ଯଦି ଭାଇ ବାହାରକୁ ଯାଇକି କିଛି ନ କରିବ, ତାହେଲେ କ'ଣ ଘର ଚଳିବ? ତ ସେଥିପାଇଁ ଭାଇକି ତ ଯିବାକୁ ପଡ଼ିବ। ତୁ ଟେନସନ୍ ନିଏନି, ଯେତେବେଳେ ଭଲ ନ ଲାଗିବ ଏଇଆଡ଼େ ଆସିବୁ, ବୁଲିକରି ଯିବୁ। ଝିଅ, ତୁ କଲେଜରୁ ପ୍ରାଇଜ୍ ପାଇଛୁ କବିତା ଲେଖାରେ। ମାଉସୀ, ହଁ, ମୁଁ ପ୍ରାଇଜ୍ ପାଇଛି। ସମସ୍ତେ ବହୁତ ଖୁସି ହେଲେ ମୋର କବିତା ଶୁଣିକି। ଠିକ୍ ଅଛି, ମୋତେ କବିତା ଶୁଣିବାକୁ ବହୁତ ଭଲ ଲାଗେ। ମୋ ପାଖରେ ଗୋଟେ କବିତା ଗାଇଲେ ମୁଁ ବହୁତ ଖୁସି ହେବି। କ'ଣ କହୁଛୁ ଝିଅ, ଗାଇବୁ ନା? ମାଉସୀ, ମୋର ସେମିତି କିଛି ତ ମନ ନାହିଁ। ଯେତିକି ମନ ଅଛି ମୁଁ ନିଶ୍ଚିନ୍ତ ତୁମ ସାମ୍ନାରେ କହିବି। ଠିକ୍ ଅଛି, ଯେତିକି ମନ ଅଛି ସେତିକି ବୋଲେ।
ମାଉସୀ, ମୁଁ ମୋ ଭାଇ ବିଷୟରେ ଗୋଟେ କବିତା କହିବି। ଆରେ ବାଃ, ବହୁତ ଭଲ କଥା। ଭାଇ ବିଷୟରେ ଯଦି କହିବାକୁ ଚାହୁଁଛୁ କହ। ମୋ ଭାଇର କାହାଣୀ। ସେ ଦିନଟା ମନେ ଅଛି। ମା'ର ଆଖିର ଲୁହ, ହସ ଏକାଠି, ଘର ମଝିରେ ଛୋଟ ଗୋଟେ ଝୁଲଣା। ସେଇ ଝୁଲଣାରେ ଶୁଆଇଥିଲା ମୋ ଭାଇ, ମୋର ସ୍ୱପ୍ନର ଆରମ୍ଭ। ସେ କହିପାରୁନଥିଲା, କିନ୍ତୁ ଆଖି ଦୁଇଟି କହୁଥିଲା ହଜାରେ ହଜାରେ କଥା। ମୁଁ ବୁଝିପାରୁନଥିଲି, କିନ୍ତୁ ହୃଦୟ ମନେ ହେଉଥିଲା ଏ ପିଲାଟି ମୋର ଜୀବନ। ଛୋଟବେଳେ ସେ ଡରୁଥିଲା, ଅନ୍ଧାରକୁ ଦେଖି କାନ୍ଦୁଥିଲା। ମୋ ହାତ ଧରି କହୁଥିଲା, ଭାଇ ତୁମେ ଅଛ, ମୁଁ ଡରେନି। ସେଇ ଦିନ ଗୁଡ଼ିକୁ ଆଜି ସ୍ମୃତି ଗୋଲାପ ହୋଇ ଅଛି। ବେଳେବେଳେ ମନ ଭିତରେ ସୁଗନ୍ଧ ହୋଇ ଫୁଟିଯାଏ। ମାଉସୀ, ଆହୁରି ଅଛି। ଦିନ ବଢ଼ିଲା, ସମୟ ଚାଲିଲା। ଭାଇ ମୋର ବଡ଼ ହେଲା, କିନ୍ତୁ ସମସ୍ୟା ତା'ଠାରୁ ବଡ଼ ହୋଇଗଲା। ବାପାଙ୍କ ଛାୟା ଛୁଟିଗଲା। ମା'ର ହସ ଧୀରେ ଧୀରେ ନିଜୁରି ଗଲା। ସେଦିନ ପ୍ରଥମେ ଦେଖିଥିଲି ମୋ ଭାଇର ଆଖିରେ ଅଶ୍ରୁ। ସେ କାନ୍ଦିଲା ନାହିଁ, କେବଳ ମୁଣ୍ଡ ନୁଆଁଇ କହିଲା, ଭାଇ ମୁଁ ଚେଷ୍ଟା କରିବି। ସେହି ଦିନଠାରୁ ଭାଇ ହୋଇଗଲା ଯୋଦ୍ଧା। ହାତରେ ଖେଳନା ନଥିଲା, ହାତରେ ଥିଲା ଦାୟିତ୍ୱ। ସକାଳୁ ଆସୁଥିଲା ତା' ପାଇଁ ଆଶା ନେଇ, ରାତି ଆସୁଥିଲା ତା' ପାଇଁ। ସେ କହୁଥିଲା, କିଛି ହେଲେ ଚଳିଯିବ। ମା'କୁ କାନ୍ଦିବା ଦେଖିପାରିବି ନାହିଁ। ଲୋକେ ହସୁଥିଲେ, ତା' ସ୍ୱପ୍ନକୁ ଛୋଟ ଭାବୁଥିଲେ। କିନ୍ତୁ ଭାଇ ମୋର ନିଜକୁ କେବେ ଛୋଟ କଲା ନାହିଁ। ଭୋକ ଥିଲା, ତଥାପି ହସ ଥିଲା। କଷ୍ଟ ଥିଲା, ତଥାପି ଆଶା ଥିଲା। ସେଇ ହେଉଛି ମୋ ଭାଇର ଶକ୍ତି। ହାରିବା ନୁହେଁ, ଲଢ଼ିବା। ମାଉସୀ, ମୁଁ ତୁମକୁ ଏ କବିତାଟା ଶୁଣେଇବା ପୂର୍ବରୁ କହୁ କହୁ ମୋତେ କାନ୍ଦ ଲାଗୁଛି। ସେଥିପାଇଁ ତୁମକୁ ଭଲସେ ମୁଁ କହିପାରୁନି। ଠିକ୍ ଅଛି, ମୁଁ ଯଦି କିଛି ଭୁଲ କରୁଥିବି ମାଉସୀ, ମୋତେ କ୍ଷମା କରିବ। ମୁଁ ଏବେ ଆଉ କିଛି ଅଛି, ମୁଁ ତୁମକୁ ଶୁଣାଉଛି। ଆଜି ସେ ଯେଉଁଠି ଅଛି, ସେଠି ପହଞ୍ଚିବାକୁ ହଜାରେ ରାତି ଲାଗିଛି। ହଜାରେ ଦିନ ନିଜକୁ ଭାଙ୍ଗିଛି। ମୁଁ ଦେଖିଛି ତାକୁ। ମୋ ଛୋଟ ଭାଇ ଆଉ ଛୋଟ ନୁହେଁ। ସେ ଏବେ ମା'ର ଭରସା, ମୋର ଗର୍ବ। ହେ ଭାଇ, ତୁମେ ଜାଣିନାହଁ, ତୁମର ପ୍ରତିଟି ଘା ମୋ ହୃଦୟରେ ଲେଖା ହୋଇଯାଇଛି। ତୁମେ ହସିଲେ ମୋ ଦିନ ଉଜ୍ଜଳ, ତୁମେ ଥକିଲେ ମୋ ରାତି ଭାରୀ। ଏ କବିତା କେବଳ ଶବ୍ଦ ନୁହେଁ, ଏ ମୋ ଭାଇର ଜୀବନ। ସଂଘର୍ଷ, ସ୍ୱପ୍ନ ଆଉ ଅପାର ଭଲ ପାଇବା। ଯେତେ ଦିନ ଶ୍ୱାସ ଅଛି, ମୁଁ କହିବି, ମୋ ଭାଇ ହେଉଛି ମୋ ଜୀବନର ସବୁଠୁ ସୁନ୍ଦର କାହାଣୀ। ମାଉସୀ, ମୁଁ ତୁମକୁ ଏ କବିତାଟା ଶୁଣେଇଲି। ଯଦି କିଛି ମାତ୍ରାରେ ଭୁଲ ହୋଇଥିବ ତ କ୍ଷମା କରିବେ, କିନ୍ତୁ ମୁଁ ତୁମକୁ ଭଲସେ ବୁଝେଇ ପାରିନି, କାରଣ ମୋ ଭାଇର କଥା ବହୁତ ମନେ ପଡ଼ୁଛି। ସେଥିପାଇଁ
ତୁମକୁ ମୁଁ ଭଲସେ କହିପାରିନି। ଆରେ ପାଗଳି, ତୁ କାହିଁ ଟେନସନ୍ ନେଉଛୁ? ଭାଇ ନଥିଲେ କ'ଣ ହେଲା? ଭାଇ ପଛରେ ଆସିବ। ଏବେ ଆମେମାନେ ତ ସାଥିରେ ଅଛୁ। ତୁ କାହିଁକି ଟେନସନ୍ ନେଉଛୁ? ତୁ ବିଲକୁଲ ଟେନସନ୍ ନିଏନି। ଏବେ ଛୁଟି ଅଛି କଲେଜ। ତୁ ଯେତିକି ପଢ଼ୁଛୁ ସେତିକି ପଢ଼େ। ତୋ ଉପରେ କେହି ବି ଜବରଦସ୍ତି କରିବେନି। ଆଉ ତୁ କିଛି କଥା ଭାବିବା ଦରକାର ନାହିଁ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୁଁ ତତେ ହେଲ୍ପ କରିବି। କ'ଣ କହୁଛୁ? ତୁ ଯେଉଁ କବିତା ମୋତେ ଶୁଣେଇଲୁ ବହୁତ ଭଲ ଲାଗିଲା। ଏଥିରେ ଟିକେ ବୋଲି କିଛି ବି ଖରାପ ନାହିଁ। କାହିଁକି ମନ ଦୁଃଖ କରୁଛୁ? ମନ ଦୁଃଖ କରିବା ଦରକାର ନାହିଁ। ତୁ ବହୁତ ଭଲ ଆଗକୁ ଯିବୁ, ବହୁତ ଭଲ ପାଠ ପଢ଼ିବୁ। କାହିଁକି ନା ଜଣେ ଜଣେ ମୁହଁକୁ ଦେଖି ଜାଣିପାରନ୍ତି ଏବଂ ତାଙ୍କ ହୃଦୟର କଥା ବୁଝିପାରନ୍ତି। ତୁ ସେଇଭଳି। ତୁ ବହୁତ ଭଲ ପିଲା। ତୋ କଥାରୁ ମୁଁ ସବୁ ବୁଝିଗଲି। ତୁ ଟେନସନ୍ କେବେ ବି ନିଏନି। ବୋଉର ଦେହ ଭଲ ହେଇଯିବ। ବାପା ଗଲେ ହେରି କ'ଣ ହେଲା? ମଉସା ଅଛନ୍ତି, ମୁଁ ଅଛି। ତୁ ଟେନସନ୍ କାହିଁକି ନେଉଛୁ? ତୁ ଟେନସନ୍ କେବେ ବି ନେବୁନି। ଠିକ୍ ଟାଇମ୍ରେ ଖାଇବୁ, କଲେଜ ଟାଇମ୍ରେ କଲେଜ ଯିବୁ ଏବଂ ଟ୍ୟୁସନ୍ ଯଦି ପିଲାମାନଙ୍କୁ କରଉଛୁ ସେମାନଙ୍କୁ ଟ୍ୟୁସନ୍ କରେଇବୁ ଏବଂ ତୁ ମଧ୍ୟ କିଛି ଭଲ ପାଠ ପଢ଼ିବୁ। ତୁ କିଛି ଯଦି ଜବ୍ କରିପାରିଲୁ କରିପାରିବୁ, ନ କରିପାରିଲେ କିଛି ବି କଥା ନାହିଁ। ତୁ ଆମରି ଘରେ ରହିବୁ। କିଛି ବି ଯାହା ପ୍ରୋବ୍ଲେମ୍ ହେବ ମୁଁ ସେ କଥା ବୁଝିବି। ବୋଉର ଦେହ ଭଲ ହେଇନି କହୁଛୁ ପରା? ଠିକ୍ ଅଛି, ବୋଉ ପାଇଁ ମୁଁ ପଇସା ଦେଇଦେବି। ବଡ଼ ମେଡ଼ିକାଲକୁ ଦେଖା କରିବାକୁ ନେଇଯିବୁ। ମୋର ତ ଘର କାମ ଛାଡ଼ି ମୁଁ ଯାଇପାରୁନି। ମୁଁ ତତେ ଗଲାବେଳେ କିଛି ପଇସା ଦେଇଦେବି। ପଇସା ନେଇ ମେଡ଼ିକାଲକୁ ଯିବୁ, ଦେଖା କରେଇବୁ। ଯଦି ପଇସା ଶେଷ ହେଲା ପରେ ପୁଣି ଦରକାର ହେବ ମୋତେ ପୁଣି ଜଣେଇବୁ, ତାକି ମୁଁ ପଇସା ତତେ ପୁଣି ଥରେ ମଉସାଙ୍କ ସାଙ୍ଗରେ ପଠେଇଦେବି। ତୁ କେବେ ବି ଡରିବୁନି। ଏବେ ସବୁ ପିଲାମାନେ ସ୍କୁଲ ଯାଇଛନ୍ତି। ସ୍କୁଲରୁ ସେମାନେ ଆସିଲେ ଆମେ ସାଙ୍ଗ ହୋଇ ମିଶିକି ଖାଇବା। ଏବେ ତୁ ବସିଥା। ମଉସା ଶୋଇଛନ୍ତି, ମଉସା ଉଠିବେ ତତେ ଟିକେ ମାର୍କେଟ ଆଡ଼େ ନେଇକି ବୁଲେଇକି ଆଣିକି ଆସିବେ। କାହିଁକି ନା ତୁ ଗାଁରୁ ଆସିଛୁ, ତୋ ପାଇଁ ଡ୍ରେସ୍ ବି ଦରକାର। ଡ୍ରେସ୍ ତ କିଣିକି ଆଣିକି ରଖିଥିଲି, ସେ ଡ୍ରେସ୍ ମୋତେ କାହିଁ ପସନ୍ଦ ଲାଗିଲାନି, ସେଥିପାଇଁ ମୁଁ ରିଟର୍ଣ୍ଣ କରିଦେଇଛି। ପୁଣି ଥରେ ଏବେ ମଉସାଙ୍କ ସାଙ୍ଗରେ ତୁ ଯିବୁ, ଯାଇକରି ମାର୍କେଟରୁ କିଛି ଡ୍ରେସ୍ ଆଣିବୁ। ଗଲାବେଳକୁ ସେ ଡ୍ରେସ୍ ତୁ ପିନ୍ଧିକି ଯିବୁ। ଆଉ ଯଦି କହିବୁ ଆଉ ପଛରେ ତୋ ପାଇଁ ଡ୍ରେସ୍ ମୁଁ କିଣିକି ପଠେଇବି। ମାଉସୀ, ମୋ ପାଖରେ ଡ୍ରେସ୍ ତ ଅଛି, କିନ୍ତୁ ମୋର କଲେଜର 2ଟା ବହି ନାହିଁ। ସେ 2ଟା ବହି କିଣିବାକୁ ହେଲେ ମୋତେ ବହୁତ ପଇସା ଦରକାର। ସେଥିପାଇଁ ମୁଁ କିଣିପାରୁନି। ମୁଁ ମାଗିକରି ପଢ଼ୁଛି। କିନ୍ତୁ ସେ 2ଟା ବହି କିଣିବାକୁ ହେଲେ ବହୁତ ପଇସା ଦରକାର। ସେଥିପାଇଁ ମୁଁ ବୋଉକୁ କହିଲି, ବୋଉ ପଇସା ଦେଇପାରିଲାନି। ସେଥିପାଇଁ ମୁଁ ସାଙ୍ଗ ପିଲାଙ୍କଠୁ ବହି ମାଗିକରି ପଢ଼ୁଛି। ଯଦି ମୋତେ ଡ୍ରେସ୍ ନ ଦେଇ ସେ 2ଟି ବହି ଦେଇଦେବ ତାହେଲେ ମୁଁ ବହୁତ ଖୁସି ହେବି। ଝିଅ, ଏଇ କଥା ତ, କିଛି କଥା ନାହିଁ। ତୁ ଯଦି ମଉସାଙ୍କ ସାଙ୍ଗରେ ଏବେ ମାର୍କେଟ ଯିବୁ, ସେତିକି ବେଳେ ଯେଉଁ ବହି ତୋର ଦରକାର ସେ ବହି ନେଇକି ଆସିବୁ। ଯାହା ପଇସା ଖର୍ଚ୍ଚ ହେବ ମଉସା ଦେବେ। ତୁ ସେଥିପାଇଁ ଟେନସନ୍ ନିଏନି। ମୁଁ ଭାବୁଥିଲି ତୋର ଡ୍ରେସ୍ ଦରକାର। ଠିକ୍ ଅଛି, ତୁ ଭଲ କଥା ଜଣେଇଦେଲୁ। ତୋର ଯାହା ଯାହା ଦରକାର ମୋତେ ସବୁ କହିବୁ, ମୁଁ ତତେ ସବୁ କିଣିକରି ଦେବି। ତୁ ସେଥିପାଇଁ କେବେ ବି ଡରିବୁନି। ତୁ ପାଠ ପଢ଼ିବୁ ଏବଂ ଯାହା ବି ଦରକାର ହେବ ନ ଡରିକି ମୋତେ କହିବୁ। ଠିକ୍ ଅଛି, ଏବେ ପିଲାମାନେ ଆସିବେ, ଆମେ ସାଙ୍ଗ ହେଇକି ବସି ଖାଇବା। ମାଉସୀ,
ତୁମର କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ମୋତେ ଏଇଭଳି ସପୋର୍ଟ କରିବା କେହି ନଥିଲେ। ତୁମ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା।